ଲଭ୍ ଷ୍ଟୋରିରୁ ଲାଇଫ୍ ଷ୍ଟାଇଲ୍, ସୁଟିଂ ସେଟ୍ରୁ ସୋସିଆଲ୍ ମିଡିଆ ସେନ୍ସେସନ୍, ଗ୍ଲାମର ଗଳିର ଗସିପ୍ ଦୁନିଆ, ହିରୋଙ୍କ ଅନ୍ଦାଜ ଆଉ ହିରୋଇନ୍ଙ୍କ ନଖରାମି, ବୋଲ୍ଡ ଏବଂ ବ୍ୟୁଟି ଦୁନିଆର ଇନ୍ସାଇଡ୍ ଷ୍ଟୋରି, ଏଣ୍ଟରଟେନମେଣ୍ଟ ଆଉ ଫ୍ୟାସନ୍ର ଫୁଲ୍ ଡୋଜ୍, ମ୍ୟୁଜିକ୍ ମସ୍ତି ସହ ସେଲିବ୍ରିଟିଙ୍କ ସେଲିବ୍ରେସନ୍, ଇଟ୍ ଫ୍ଲପ୍ର ପୁରା ହିସାବ, ଫାଷ୍ଟ ଡେ ଫାଷ୍ଟ ଶୋ ନୁହେଁ, ସବୁବେଳେ ଆପଣଙ୍କ ପାଇଁ ଫ୍ରେଶ୍ ଆଉ ଫାଷ୍ଟ ଖବର।